ସମସ୍ତ ମା ବାପା ମାନଙ୍କୁ ମୋର ଅନୁରୋଧ, କଣ ଆପଣ ମାନେ ଜାଣିଛନ୍ତି କି ଆପଣ ଆପଣଙ୍କର ପୁଅକୁ ଝିଅକୁ ଯୋଉ ସ୍କୁଲ ଟ୍ୟୁସନ ଛାଡୁଛନ୍ତି, ସେଠି ସେମାନଙ୍କୁ ଠିକ ଶିକ୍ଷା ମିଳୁଛି ନା ମିଳୁନି? ନା ଆପଣ ଖାଲି ଏତେ ପରିଶ୍ରମରେ ଯୋଉ ପଇସା ରୋଜଗାର କରୁଛନ୍ତି, ସେ ପଇସା ଖାଲି ଫିସ୍ ଭାବରେ ଭରୁଛନ୍ତି? ସ୍କୁଲ ହଉ କି ଟ୍ୟୁସନ ହଉ, ମା ବାପାର ଦାୟିତ୍ୱ ରହିଲା କି ଆପଣ ମାନେ ଦେଖନ୍ତୁ କି ଆପଣଙ୍କର ପୁଅ ଝିଅ ଠିକ ଭାବରେ ପଢୁଛି ନା ପଢୁନି। ଠିକ ଅଛି? କଣ ପାଇଁ? ସେମାନଙ୍କର ଭବିଷ୍ୟତ ଶିକ୍ଷା ଉପରେ ନିର୍ଭର। ଆମ ଓଡିଶାବାସୀ ମାନେ ଆଜି ସୁରତରେ ଯାହା ବି ପରିଶ୍ରମ କରୁଛନ୍ତି, ବହୁତ ଲୋକମାନେ ଭଲ କାମ କରୁଛନ୍ତି, ବହୁତ ଲୋକମାନେ ବହୁତ ଷ୍ଟ୍ରଗଲ କରି କମାଉଛନ୍ତି, ବହୁତ ଲୋକମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କମାଇ ସେତିକି ହଉନି। ତା ପଛରେ କାରଣ ହଉଛି ମାତ୍ର ଶିକ୍ଷା। ତ ଠିକ ଶିକ୍ଷା ଯଦି ପିଲାମାନଙ୍କୁ ମିଳିଲା ନା, ସବୁ କିଛି ବହୁତ ଭଲ ହବ। ଯେତିକି ବି ସୁରତରେ ସ୍କୁଲ ଟ୍ୟୁସନ ଅଛି, ସମସ୍ତ ସାର୍ ମାନଙ୍କୁ, ସମସ୍ତ ଏଜୁକେସନ ଇଣ୍ଡଷ୍ଟ୍ରିକୁ ବି ଆମ ଓଡିଶା ଟିମ୍ ତରଫରୁ ଅନୁରୋଧ କି ପିଲାମାନଙ୍କୁ ଯେତେ ବଢିଆ ହବ, ଯେତେ ଭଲ ଏଜୁକେସନ ଦିଅନ୍ତୁ। ଏବଂ ମା ବାପା ମାନେ, ଆପଣ ମାନଙ୍କୁ ଖାସ ଅନୁରୋଧ କି ପିଲାମାନଙ୍କର ଶିକ୍ଷା ଉପରେ ଧ୍ୟାନ ରଖନ୍ତୁ, ସେମାନେ ଆକ୍ଚୁଆଲ ରେ କଣ ପଢୁଛନ୍ତି। ଆପଣ ମାନେ କମେଣ୍ଟ କରନ୍ତୁ, ଆପଣ ମାନେ ଶିକ୍ଷାକୁ କେତେ ମହତ୍ତର ଭାବୁଛନ୍ତି। ଠିକ ଅଛି? କମେଣ୍ଟ କରିକି ନିହାତି ଜଣେଇବେ। ଜୟ ଜଗନ୍ନାଥ।